ବିଜେପି ତାର ଅଠର ଜଣିଆ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆଜି କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ ମଧ୍ୟ ଏକସ୍ତରୀ ବିଧାନସଭା ପ୍ରାର୍ଥୀଙ୍କର ନାମ ଏବଂ ନଅ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଏବଂ ଘୋଷଣା ସଙ୍ଗେ ସଙ୍ଗେ ଓଡ଼ିଶାରେ ଯେଉଁ ଆମର ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇସାରିଛି ଲଢ଼େଇ ହେବ ଜୋରଦାର ଲଢ଼େଇ ହେବ ଆର୍ପାର୍ ଲଢ଼େଇ ହେବ ଏଭଳି ଆବାଜ ନେଇକି ଉଭୟ ଦଳର ନେତା ଏବଂ କାର୍ଯ୍ୟକର୍ତ୍ତା ସଂଗ୍ରାମ ସ୍ଥଳକୁ ଓହ୍ଲାଇ ପଡ଼ିଛନ୍ତି ୟା ଭିତରେ କିନ୍ତୁ ଆପଣ ନିକଟ ଅତୀତରେ ବିଜୁ ଜନତା ଦଳରୁ ତଡ଼ା ଖାଇ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସମସ୍ତେ ଭୁଲି ଯାଇଛନ୍ତି ଯିଏକି ଯିଏକି বিজু জনতা দলর নিদ হাজে বে আজ আসন্তু সে বিষয় প্রদীপ পাণিগ্রাহী বিষয় কমলে কমলা বিষয় আমি আলোচনা করা এবং অন্যান্য বিষয়ে আপন মানুষ অবগতি করাইবা তেলে ছাবণে মুপিন দাস নমস্কার প্রিয় দর্শক বন্ধু বহুদিন টণা উটরা চালিলা

ଯାହା ହେଉ ମେଣ୍ଟ ତ ହେଲା ନାହିଁ ପରବର୍ତ୍ତୀ ଅବସ୍ଥାରେ ଉଭୟ ଦଳ ଏକାକୀ ଲଢ଼ିବା ଏକଲା ଚାଲ ନୀତିରେ ଚାଲିଛନ୍ତି ଏହା ଭିତରେ ଯେଉଁ ଆମର ଆଜି ଯେଉଁ ବିଧାନ ଲୋକସଭା ଏବଂ ବିଧାନସଭା ନାଁ ଘୋଷଣା କରିଛି ବିଜୁ ଜନତା ଦଳ ଏଥିରେ ଜଣାପଡ଼ୁଛି ଯେଉଁଟା ଆମେ ଆଗରୁ ଆକଳନ କରିଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ପ୍ରଣବ ଦାସଙ୍କୁ ଓରଫ ବବି ଦାସଙ୍କୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିବ ତା ପଛରେ ଉଭୟଙ୍କ ପଛରେ ଷଡ଼ଯନ୍ତ୍ର ଅଛି ଏବଂ ପାଣ୍ଡିଆନ୍ ଚାହୁଁଛନ୍ତି ନିଷ୍କଣ୍ଟକ ହେବା ପାଇଁ ତେଣୁ ସେ ଯଦି ବି ଜିତିଯାଆନ୍ତି ଏଠି ବବି ଦାସ ତାହେଲେ ସେ ରାଜ୍ୟ ରାଜନୀତିରୁ ଦୂରେଇବେ ଏବଂ ନିଷ୍କଣ୍ଟକ ହେବେ ପାଣ୍ଡିଆନ୍ ଏଭଳି ହାରିଗଲେ ତାହେଲେ ସବୁଦିନ ପାଇଁ ବସିଗଲେ ଏଇଭଳିଆ ଗୋଟିଏ ଷଡ଼ଯନ୍ତ୍ର ବବିଦାସଙ୍କ ପଛରେ ଅଛି ଏ ବିଷୟରେ ମୁଁ ପୂର୍ବରୁ କହିଥିଲି ଯେଉଁଟା ସତ ହେବାକୁ ସତ ହେଲା ଦ୍ୱିତୀୟ କଥା ହେଉଛି ଅପରାଜିତା ଷଡ଼ଙ୍ଗୀ ନାଁରେ ବିରୁଦ୍ଧରେ ଯେଉଁଟା ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ମଧ୍ୟ ପ୍ରୋଜେକ୍ଟ କରିଥିଲା ସେ ପ୍ରାୟ ଆକଳନ କଲେ କଲା ବିଜୁ ଜନତା ଦଳ ଯେ ସିମୟୀ ମିଶ୍ର ଅପରାଜିତାଙ୍କୁ କଡ଼ା ଚ୍ୟାଲେଞ୍ଜ କରିପାରିବ ନାହିଁ ସେ ଦୃଷ୍ଟିରୁ ବହୁତ କଳ କୌଶରତ କସରତ କରି ଆମର ସୁର ରାଉତରାୟଙ୍କର ସାନ ପୁଅକୁ ଆଣିକି ଆଜି ମିଶାଇଛନ୍ତି ଏବଂ ଆଜି ମଧ୍ୟ ଡିକ୍ଲେ କରିଛନ୍ତି ଯେମିତି ଅପେକ୍ଷା କରାଯାଇଥିଲା ସେ କେବେ ମିଶିବ ଏବଂ ଡିକ୍ଲେ ହେବ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତାଙ୍କ ନାମ ଘୋଷଣା କରିଛି ସାଂସଦ ପ୍ରାର୍ଥୀ ହିସାବରେ ଲଢ଼େଇ ଆର୍ପାର ହେବ ଏଇଟା ନିଃସନ୍ଦେହ ପରବର୍ତ୍ତୀ ଅବସ୍ଥାରେ ଆମେ ଆକଳନ କରିବା ଆମର ସର୍ଭେ ଚାଲିଛି ଆପଣମାନଙ୍କୁ ରିପୋର୍ଟ ହୁଏତ ତିନି ଚାରିଦିନ ଭିତରେ ଆମେ ଆପଣଙ୍କୁ ଓଡ଼ିଶାର ସର୍ଭେ ରିପୋର୍ଟ ଦେବୁ ତାପରେ ଆମେ କଥା ହେବା ଯେ ଯେଉଁଟାକି ବ୍ରହ୍ମପୁରର ସଂସଦ ସଂସଦୀୟ କ୍ଷେତ୍ରରେ ବିଜୁ ଭାରତୀୟ ଜନତା ପାର୍ଟି ପ୍ରଦୀପ ପାଣିଗ୍ରାହୀଙ୍କୁ ଘୋଷଣା କରିଛି ସେଇଠି ସେ ଯେଉଁ ଅଭୈଦ୍ୟ ଦୁର୍ଗ ଥିଲା ଗଞ୍ଜାମ ଜିଲ୍ଲା সে গঞ্জাম জেলারে বর্তমান নবীন বাবু বিজু জনতা দলপ চিন্তার কারণ হয়েছে নিদ হাজয কে চলে কারণ সেটি যে আমার গঞ্জাম জেলার দুই সিংহ বিজু জনতা দলর নাহঁতি স্বর্গাহরণ করে যাই তৃতীয় লোক কি। स जासार बुथ स्तर पर्यन्त परिचित ले अनुसार काम से वर्तमा भारतीय जनता पर्टी ब्रह्मपुर बर, संसदीय मण्डल प्रार्थी से सेन्ट्र प्रदीप पाणिग्राही कमला कमला महालक्ष्मी आसबे हिञ्जिली भुवनेश्वर सर, भुवनेसरु दिल्ली एभरा दोस्रो ତାଙ୍କ କଥାରେ କେତେ ଦମ ଅଛି ସେ କେତେ ଦୂର ବିଜୁ ଜନତା ଦଳକୁ ନଷ୍ଟ କରିପାରିବେ ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଦିଗପହଣ୍ଡି ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁର ଲୋକସଭା ମଣ୍ଡଳୀ ହେଉଛି ବ୍ରହ୍ମପୁର ଛତ୍ରପୁର ଦିଗପହଣ୍ଡି ଚିକିଠି ଏଇ ଚାରିଟାରେ ଆପଣଙ୍କର ବିଜୁ ଜନତା ଦଳର ବର୍ତ୍ତମାନ ଅଛନ୍ତି ବିଧାନ ବିଧାୟକ ଏବଂ ମୋହନା ପାରାଳାମୁଣ୍ଡି ମୋହନାର କଂଗ୍ରେସ ପାରାଳାମୁଣ୍ଡି ଏବଂ ଖଲିକୋଟରେ ବିରୋଧୀ ଲୋକ ଅଛନ୍ତି ଏବଂ ସେଠି ଏ ଯେଉଁ ସ୍ଥିତି ଅଛି ଆମେ ଆପଣଙ୍କୁ ଗଞ୍ଜାମ ଜିଲ୍ଲାର ବିଧାନସଭା କ୍ଷେତ୍ରରେ କ'ଣ କ'ଣ ଗଣ୍ଡଗୋଳ ଯେଉଁ ସମ୍ୟକ ଧାରଣା ଦେବା ପୁଣି ପରବର୍ତ୍ତୀ ଅବସ୍ଥାରେ ଆଉ ଡିଟେଲସ୍ ଦେବା ଦିଗପହଣ୍ଡି ଡିଗପଣ୍ଡରେ ଆଜି ବିଧାନସଭା ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ବିଜୁ ଜନତା ଦଳ ତରଫରୁ ବିପ୍ଳବ ପାତ୍ରଙ୍କ ନାମ ଘୋଷଣା କରାଯାଇଛି ଯେଉଁଠିକି ବିପିନ ପ୍ରଧାନ କିଛି ଦିନ ଆଗରୁ ସେଠି ଚକମା ଦେଖାଇଥିଲେ ବିଧାୟକ ସାଂସଦ ଫାଇଭ୍ ଟି ସଚିବ ସେତେବେଳେ ଥିଲେ ଭିକେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଚକମା ଦେଇକି ବିଦ୍ରୋହ କରିକି ବିଜୁ ଜନତା ଦଳର ଚେୟାରମ୍ୟାନ ବ୍ଲକ୍ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ହରାଇ ଦେଇଥିଲେ ସେ ବିପିନ ପ୍ରଧାନ ସେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଯୋଡ଼ି ଏବଂ ସେଠି କ'ଣ କରୁଛନ୍ତି ସେ ନା ବିପିନ ପ୍ରଧାନ ବର୍ତ୍ତମାନ ତାଙ୍କ ଚେୟାରମ୍ୟାନ୍କୁ ଧରିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ସେଠି ବର୍ତ୍ତମାନ ବହୁ ଚିନ୍ତା କରିକି ବିପୁଳ ପତ୍ରକୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଛି କିନ୍ତୁ ସେଠି ଆକଳନ ବିଜୁ ଜନତା ଦଳର ଭୁଲ ରହିବ ସେଠି ଏକଦମ ମାଟି କାମୁଡ଼ିବ ବିଜୁ ଜନତା ଦଳ ବିଧାନସଭା ନିର୍ବାଚନରେ ନିଶ୍ଚିତ ଭାବରେ ଖଲିକୋଟ କଥା କହିବା ଭାବେ ଖଲିକୋଟରେ ଖଲିକୋଟରେ ମଧ୍ୟ ବିଜୁ ଜନତା ଦଳର ଗୋଟେ ବ୍ୟାପକ ଧରଣର ବିଦ୍ରୋହ ଚାଲିଛି ବନ୍ୟି ଯେଉଁଟାକି କହନ୍ତି ନିଆଁ ଜଳୁଛି ତା ଭିତରେ ଅସନ୍ତୋଷର ବନ୍ୟି କେତେବେଳେ ବାଷ୍ଟ ହେବ ବିସ୍ଫୋରଣ ହେବ ତାକୁ ଆକଳନ କରିବା ମୁସ୍କିଲ୍ ସେଠି ଯେଉଁ ବିକ୍ରମ ପଣ୍ଡା ବିକ୍ରମ ପଣ୍ଡା ତାଙ୍କୁ ସେ ଆଶାଇଥିଲେ ତ ସେଠି ବିଧାନସଭା କ୍ଷେତ୍ରରେ ସବୁ ଠିକ୍ ଠାକ୍ ଚାଲିନାହିଁ ব্যাপক পরিমাণরে পরিমাণের সুদ্ধ পব্লিক্রে আসি এজিটেসন করছেন এবং পছরে ইচ্ছা প্রদীপ পাণিগ্রাহীকর মাইন্ড কাম করছে এবং সেটি সে বিজু জনতা দলক ধরাশাই কলে আমি যদি আমি দেখা যে জেলা সভাপতি রমেশ চও পায়ক তা প্রথমে সাংসদ করা কোগলা রাজ্যসভায় दिया गला नहि ता परे से विधानसभा रे लडिया पे अग्रो प्रकाश करले ए पंत ताको ग्रीन सिग्नल दिया जाए नहि ओटे से जिला सहपति करी रखा जाई छी से आ, से वर्तमान मध्यम बरहमपुर विधानसभा क्षेत्र लडिवक चाहु चंति जहाँ को विक्रम पंडा चेक दोथले ताको किंतु विक्रम पंडा को किंतु আজি ঘোষণা করা যাইছি বিধানসভা প্রার্থী হিসাবে এটি চাউ নিশ্চিত নিশ্চিতভাবে বিদ্রোহ করিবে দিনে দিন দিন মধ্যে সে দল ছাড় আশঙ্কা ঘনীভূত হওয়ার লাগি আপনার দেখবে যদি আমি ছত্রপুর বিধায়ক বিধানসভা মণ্ডলী কথা দেখা সেটি অনেক সুবাস বেহেরা বিধানসভার বিধানসভা বিধায়ক অবতন বিধায়ক প্রিয়াংশু প্রধান জোরদার বিরোধ করছেন জোরদার বিরোধ করছেন কেউ মুহূর্তে কন হব যদি ছত্রপুরে টিকট বর্তমান বিধায়ক সুবাস দিয়ে গলা তাহলে পূর্বতন বিধায়ক প্রিয়াংশু প্রধান নিদ হাজ দেবে বিজু জনতা দল এবং সে পলে আস বিজু ভারতীয় জনতা সামিল হবেন অপরপক্ষে যদি আকু দিয়া গলা তাহলে বিধায়ক ভারতীয় জনতা পার্টি যোগদে কি বিধানসভা টিকেট নেবে এভা সে প্রদীপ পাণিগ্রাহী ব্যবস্থা করেছেন এবং বিষাক্ত করেছেন যদি আমি আসকা কথা কে সেটি যে বর্তমান বিধায়িকা মঞ্জুলা স্বাই অনর্বার আগ্রহী লড়া কিন্তু সেটি যে ব্লকর অধ্যক্ষ অনেক নারায়ণ স্বাই নারায়ণ স্বাই সে তাঁকর বিগত তিন বর্ষ ধরিক তৃণমূল স্তরের কাম করছেন এবং প্রতি তাঁক্রতি পায়ানবাবুঙ্ প্রচ্ছন্ন হাত অথাটা বিধায়িকা অলরেডি জাানি সে মধ্য তাঁর টিকেট নমিলে সেবি বেডিং বেস্তা বাঁধিকি পড়ে আসবা চকরে ভারতীয় জনতা পার্ট কবি সূর্য নগরক যদি আমি আসিবা হর সাউ সেটি প্রবল মাত্রা আগ্রহী সে কোঁ করবে কিন্তু তা ঠিক ঠিক না পোলসর কথা কহা নে ভাল সেটি শ্রীকান্ত সাউ আগ্রহী আরতি দেবী আগ্রহী ব্লক অধ্যক্ষা প্রিয়দর্শনী আচার্য আগ্রহী এখন ভিতর কাহ কুয়ে ক্যাণ্ডিডেট করলে যে সন্তুন রক্ষা হব সে চিন্তার রাতে রাতে বিতি যাও ক্যাণিডেট মানুষ ডকা যাচ্ছি বুঝা যাচ্ছি কিন্তু কে বুঝু না সবটু বড় কথা হচ্ছে গঞ্জাম জেলার এবে যে নোটর যে নোটর অদীপ পাণিগ্রাহী হিরো বনাই প্রদীপ পাড়গ্রাহী স্টাইল্রে কথা হওয়া प्रदीप पाणिग्रह जो स्टाइल कथा कथाहेवा प्रदीप पाणिग्राही परिपाटी ड्रेस परिपाटीको फलो भा। जो यंग मास जोटाकि अठरु पचिसै सात वर्ष र जो म भोटर्स अहिले समाज जोरसोर प्रदीप पाणिग्राही सपक्षले बाहुन्छ असुविधा ଏବଂ ସେଠି ଗଲାଥର ଯେମିତି ପ୍ରମିଳାଙ୍କୁ ଜିତେଇଥିଲେ ଏସ୍ଏଚ୍ଜିରୁ ମହିଳାଙ୍କୁ ଆଣିକି ସେ ଔଷଧ ଏଥର କାମ କରିବ ନାହିଁ ଲୋକ ଜାଣିଲେ ତ ମହିଳା ଭୋଟର ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଆଡ଼କୁ ଆକୃଷ୍ଟ ହୋଇଛନ୍ତି ସର୍ବୋପରି ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଦୁର୍ଗ ଭୁଶୁଡ଼ିଲାଣି ଏବଂ ସେଠି ସେ ଗଞ୍ଜାମରେ ଯଦି ସାତରୁ ପ୍ରାୟ ଦୁଇ ପାଖାପାଖି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ କଷ୍ଟମଷ୍ଟେ ଜିତିବା ଭଳିଆ ଆମେ ଆଶଙ୍କା କରୁଛୁ ଏବଂ ଅନ୍ୟ ସବୁ ପାଞ୍ଚଟିଯାକ ବିଧାନସଭା ଆଉ ଯେଉଁ ରହିଲା ଗଞ୍ଜାମ ବ୍ରହ୍ମପୁର ବିଧାନସଭା କଥା ଆମେ ଏ ଲୋକସଭା କଥା କହିବା ସେଠି ଆଉ ପାଞ୍ଚଟି ଆସନରେ ଭାରତୀୟ ଜନତା ପାର୍ଟି ଜୋରଦାର ଟକ୍କର ଦେବ ହୁଏତ ପାଞ୍ଚଟି ଯାକ ଜିତି ଯାଇପାରେ ଭାରତୀୟ ଜନତା ପାର୍ଟି ଏବଂ ସେଇଠୁ ପ୍ରଦୀପ ପାଣିଗ୍ରାହୀ ଯେଉଁ ଆମର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀଙ୍କୁ ବହୁ ଭୋଟ୍ରେ ପରାଜିତ କରିବେ ଏଭଳିଆ ଗଣିତ ସେଠି ପ୍ରସ୍ତୁତ ହୋଇଛି ତ ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବା କେଉଁ ପାଣି କୁଆଡ଼କୁ ଯାଉଛୁ ଆମର ଆକ୍ରମଣ ଠିକ୍ ହେଉଛି କି ଭୁଲ ହେଉଛି ସମୟ କହିବ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ସେତେ ପର୍ଯ୍ୟନ୍ତ ନମସ୍କାର